ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ସୁଜି କାକେରା ବନେଇବି। ଦେଖନ୍ତୁ, ମୁଁ ଏଇ କପ୍ରେ 2 କପ୍ ସୁଜି ନେଇଛି, 1 କପ୍ ଚିନି ନେଇଛି, ଅଳ୍ପ ପାନ ମଧୁରୀ ନେଇଛି। ଚାଲନ୍ତୁ ଗ୍ୟାସ୍ ଅନ୍ କରି ଏବେ ମୁଁ ଗ୍ୟାସ୍ରେ କରେଇ ବସାଇ ଦେଇଛି। ପାଣି ଦେଇଦେବା। ଯେତିକି ସୁଜି ନେଇଥିବା, ତାର ଡବଲ୍ ପାଣି ଦେବା। ଯେହେତୁ ମୁଁ ଏଇ କପ୍ରେ 2 କପ୍ ସୁଜି ନେଇଥିଲି, 4 କପ୍ ପାଣି ଦେଇଛି। ପାଣି ଆମେ ବେଶୀ ଗରମ କରିବାନି, ନଖ ଉଷୁମ ରଖିବା। ଏବେ ଚିନି ପକାଇଦେବା ପକାଇଦେବା। ପାଣି ସହିତ ଚିନିଟା ମିଶିଲା ପର୍ଯ୍ୟନ୍ତ ଆମେ ଘାଣ୍ଟିବା। ଏବେ ପାଣି ସହିତ ଚିନିଟା ଭଲ ଭାବରେ ମିଶି ଯାଇଛି। ଏବେ ଆମେ ସୁଜି ପକାଇବା। ଏଟାକୁ ଆସ୍ତେ ଆସ୍ତେ ପକାଇବା, ନହେଲେ ବିଣ୍ଡା ହେଇଯିବ। ଗ୍ୟାସ୍କୁ ଆମେ ମିଡ଼ିୟମରେ ରଖିକି କଣ୍ଟିନ୍ୟୁ ଏମିତି ଗୋଳେଇ ଚାଲିବା, ନହେଲେ ବିଣ୍ଡା ହେଇଯିବ। ଅଳ୍ପ ଟିକେ ଲୁଣ ପକାଇବା ପାଖକୁ। କଣ୍ଟିନ୍ୟୁ ଏମିତି ଗୋଳେଇ ଚାଲିବା, ନହେଲେ ଲାଗିଯିବ। ସୁଜିଟା କରେଇରେ ନ ଲାଗିବା ପାଇଁ ଆମେ ଏଠି 1 ଚାମଚ ଘିଅ ଦେବା। ଦେଖନ୍ତୁ, ଏବେ ପାଗଟା ଆମର ଭଲ ହେଇଗଲା। ଆମେ ଯେଉଁ ବି ପିଠା କରିବା, ମେନ୍ ପାଗ ଜନ୍ତୁଣିଟା ତାର ଠିକ୍ ହେବା ଦରକାର। ଦେଖନ୍ତୁ, ଘିଅ ପକାଇଥିଲି ବୋଲି ମୋ କରେଇରେ ଆଉ ଜମା ବି କିଛି ଲାଗିନି। ଏବେ ହେଇଗଲା ପାଗଟା। ଆମେ ଗୋଟେ ପ୍ଲେଟ୍କୁ କାଢ଼ି ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଏବେ ମୁଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଇଛି। ଆକୁ 5ରୁ 10 ମିନିଟ୍ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବା। ଜନ୍ତୁଣି ଥଣ୍ଡା ହେବା ଭିତରେ ଆମେ ଏପଟେ ତେଲ ଗରମ କରିଦେବା। ଏବେ ସୁଜିଟାକୁ ଭଲ ଭାବରେ ଚକଡ଼ି ଦେବା। ଏବେ ଟିକେ ତେଲ ହାତ ହେଇକି ଭଲ ଭାବରେ ଚକଡ଼ି ଦେବା, ଗଢ଼ିବା। ଦେଖନ୍ତୁ, ମୁଁ ଏବେ ପିଠା ଗଢ଼ୁଛି। ବାସ୍, ଏମିତି ହିଁ ଗଢ଼ିବା। ମୋତେ ତ ହାତରେ ଗଢ଼ିବାକୁ ଭଲ ଲାଗେ। ଆଉ ନେଇ ତ ବେଲଣା ପଟାରେ ବି, ଗ୍ଲାସରେ କାଟିକି ବି କରୁଛନ୍ତି। ଏମିତି ଭାବରେ ସାତଟି ପିଠା ଗଢ଼ିଛି। ଚାଲନ୍ତୁ ଛାଣିବା। ଏବେ ଟିକେ ସୁଜି ପକେଇକି ଦେଖିବା ତେଲ ତାତିଛି କି ନାହିଁ। ଦେଖନ୍ତୁ, ଭଲ ଭାବରେ ତେଲ ଏଠି ତାତି ଯାଇଛି। ହାଇ ଫ୍ଲେମ୍ରେ ଆମେ ଗୋଟେ ପିଠା ଛାଣିବା। ଦେଖନ୍ତୁ, ଆସ୍ତେ କିନି ତାକୁ ନେଉଟେଇ ଦେବା। ଦେଖନ୍ତୁ, ବଢ଼ିଆ ଭାବରେ ପିଠାଟା ଆମର ଫୁଲୁଛି। ଏବେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପିଠାଟି ହେଇଯାଇଛି। ଏମିତି ଭାବରେ ସବୁ ପିଠା ତକି ଆମେ ପକେଇଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପିଠା ଗୁଡ଼ିକ ଫୁଲି ଯାଇଛି। ଦେଖନ୍ତୁ, ପିଠା ଗୁଡ଼ିକ ଆମର କେତେ ସୁନ୍ଦର ଭାବରେ ଫୁଲିଗଲାଣି। ଦେଖନ୍ତୁ, ଏବେ ସବୁ ପିଠା ମୁଁ ଛାଣି ଦେଲି। ପିଠାଟା ଉପର ଯେମିତି ଦେଖାଯାଉଛି ବଢ଼ିଆ, ଭିତରଟା ବି ବହୁତ ନରମ ହେଇଛି। ଗୋଟେ ପିଠା ମୁଁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଖାଇବା ପାଇଁ ବି ବଢ଼ିଆ ଟେଷ୍ଟି ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। କମେଣ୍ଟ ବକ୍ସରେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ରହୁଛି, ଜୟ ଜଗନ୍ନାଥ, ନମସ୍କାର।